ସ୍ଥାନୀୟ ମଧୁବନ ସ୍ଥିତ ସାରସ୍ୱତ ଶିଶୁ ବିଦ୍ୟା ମନ୍ଦିରରେ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ ଜନ୍ମ ଜୟନ୍ତୀ ଅବସରରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ତାପସ କୁମାର ପ୍ରିୟଦର୍ଶୀ ଯୋଗଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ପୁରୁଷୋତ୍ତମ ନାୟକ, ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର, ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣି ସମ୍ମାନିତ ଅତିଥି ଭାବେ ମଞ୍ଚେ ଆସିନଥିଲେ। ଶିଶୁମାନଙ୍କୁ ଭଲ ପାଇବା ଓ ବିଜ୍ଞାନକୁ ଆନ୍ତରିକତାର ସହ ଗ୍ରହଣ କରିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ସେମାନେ କହିଥିଲେ ଯେ କେବଳ ପରୀକ୍ଷା ପାଇଁ କିମ୍ବା ବିଜ୍ଞାନ ମେଳା ପାଇଁ ବିଜ୍ଞାନ ପଢିବା ଠିକ ନୁହେଁ। ବିଜ୍ଞାନକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଶିଶୁମାନଙ୍କ ଦ୍ୱାରା ବନ୍ଦନା, ପ୍ରାର୍ଥନା ଓ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବରିଷ୍ଠ ଆଚାର୍ଯ୍ୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ବିଜ୍ଞାନ ଦିବସର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ସମ୍ପାଦକ ପୁରୁଷୋତ୍ତମ ନାୟକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ଶିଶୁ ବର୍ଗର ବୈଜ୍ଞାନିକଙ୍କ ଫଟୋ ପ୍ରଦର୍ଶନୀ, ବିଜ୍ଞାନ ପ୍ରୟୋଗ, ବାଲ ବର୍ଗର ବିଜ୍ଞାନ ପ୍ରଶ୍ନମଞ୍ଚ, ଉପକରଣ ପ୍ରସ୍ତୁତି, କିଶୋର ବର୍ଗର ପେପର କଟିଂ, ଆଶୁ ଭାଷଣ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଆଚାର୍ଯ୍ୟ ଝରଣାରାଣୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଚିନ୍ମୟ